ଆମେ ବର୍ତ୍ତମାନ ଏକାମ୍ବର କ୍ଷେତ୍ରର ସେହି ମହାପବିତ୍ର ପୀଠ ଲିଙ୍ଗରାଜ ପୀଠରେ ଅଛୁ। ଆପଣ ସିଧାସଳଖ ଚିତ୍ର ଲିଙ୍ଗରାଜ ପୀଠର ଦେଖିପାରୁଥିବେ। ବର୍ତ୍ତମାନ ଯେଉଁ ଦୀପ ନିଜେ ନିଜେ ଜାଳି ଭକ୍ତମାନେ ବେଢ଼ା ଭିତରେ ବସିସାରିଲେଣି ଏବଂ ମହାଦୀପର ଅପେକ୍ଷାରେ ଅଛନ୍ତି। ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ବ୍ୟାରିକେଡ୍ ଭିତରେ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ବ୍ୟବସ୍ଥା ଭିତରେ ହିଁ ଶୃଙ୍ଖଳିତ ଭାବରେ ସମସ୍ତେ ଯିବା ଆସିବା କରୁଛନ୍ତି ଏବଂ ଦେବଦେବ ମହାଦେବଙ୍କର ଦର୍ଶନ କରୁଛନ୍ତି। ବର୍ତ୍ତମାନ ଦର୍ଶନ ମଧ୍ୟ ଚାଲିଛି ଏବଂ VIP ଯେଉଁ ଦର୍ଶନ ରହିଥିଲା ତାକୁ ବନ୍ଦ କରି ଦିଆଯାଇକି ସାଧାରଣ ଦର୍ଶନ ଲୋକେ କରୁଛନ୍ତି। ଏବଂ ଆମେ ସିଧାସଳଖ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ଦେବଦେବ ମହାଦେବଙ୍କର ଯେଉଁ ଆସିଛନ୍ତି ତାଙ୍କର ଆରାଧନା କରିବା ପାଇଁ ଆସିଛନ୍ତି। ଅନେକ ଭକ୍ତ ଅଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଅନେକ ଭକ୍ତ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ କ'ଣ କହିବେ, ଆଜି ଦେବଦେବ ମହାଦେବଙ୍କର ଜାଗର ଯାତ୍ରା ଦର୍ଶନ କରିବା ପାଇଁ ଆସିଛନ୍ତି, କେମିତି କ'ଣ ବ୍ୟବସ୍ଥା ରହିଛି? ବହୁତ କଡ଼ାକଡ଼ି ସିଷ୍ଟମ କରିଛନ୍ତି, ବହୁତ ବି ଲେଟ୍ ହେଉଛି, ଏଠୁ ଯାଇ ସେଠି, ସେଠି ଏଠି, ଏମିତି ବହୁତ ହଇରାଣରେ ଆମେ ଆସୁଛୁ ଦର୍ଶନ କରିବା ପାଇଁ। କିନ୍ତୁ ଏହା ଶୃଙ୍ଖଳିତ ଦର୍ଶନ ବୋଲି କୁହାଯାଉଛି, ଦର୍ଶନ ତ ହେଉଛି, ବହୁତ ଭଲ କରିଛନ୍ତି କୋଭିଡ଼ କଟକଣା ନେଇକିନା, ସେଇଟା ବି ତ ଠିକ୍ ଅଛି, କିନ୍ତୁ ବହୁତ ଲେଟ୍ ଇଏ ହେଉଛି ଯେଉଁଟାକି ଆମେ ଦର୍ଶନ କେପର୍ଯ୍ୟନ୍ତ ଠିଆ ହେଇଛୁ। ଦେଖନ୍ତୁ ନୀଳିମା, ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ଦେଖୁଥିଲେ, ଶୃଙ୍ଖଳିତ ଦର୍ଶନ ହେଉଛି କିନ୍ତୁ ବିଳମ୍ବ ହେଉଛି, କାରଣ ଏହି ଆଜିର ଦିନରେ ଅନେକ ଭକ୍ତ ନିଜର ମାନସିକକୁ ନେଇକି ଏଠି ପହଞ୍ଚିଥାନ୍ତି। ଅନେକ ମହିଳା ପୁରୁଷ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଦେବଦେବ ମହାଦେବଙ୍କର ଆରାଧନା କରୁଛନ୍ତି। ଏବଂ ବର୍ତ୍ତମାନ ଯାହା ସନ୍ଧ୍ୟା 6ଟାରେ ଯେଉଁ ମହାଦେବଙ୍କର ଯେଉଁ ଚାଲିଥିଲା, ଯେଉଁ ନୀତିକ୍ରାନ୍ତି ଚାଲିଥିଲା, ନୀତିକ୍ରାନ୍ତି ମଧ୍ୟ ସୁରୁଖୁରୁରେ ଚାଲିଥିଲା ବୋଲି ସୂଚନା ମିଳିଛି। ଏବଂ ରାତି 10ଟାରେ ମହାଦୀପ ଉଠିବ ବୋଲି ମଧ୍ୟ ଯାହା ବର୍ତ୍ତମାନ ପରିପ୍ରେକ୍ଷୀରେ ଯାହା ସୂଚନା ମିଳୁଛି, ରାତି 10ଟା ପର୍ଯ୍ୟନ୍ତ ମହାଦୀପ ଉଠିଯିବ। ଆମେ ସିଧାସଳଖ ଆଲୋଚନା କରିବା ମଧ୍ୟ, ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ କ'ଣ କହିବେ, ମହାଦେବଙ୍କର ଦର୍ଶନରେ ଆସିଛନ୍ତି, ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଆସିଛନ୍ତି, କ'ଣ କହିବେ? ମନସ୍କାମନା ପୂର୍ଣ୍ଣ ପାଇଁ ଆସିଛୁ। କେଉଁଠୁ ଆସିଛନ୍ତି, କେତେ ବାଟରୁ ଦର୍ଶନ କରିବା ପାଇଁ ଆସିଛନ୍ତି, କ'ଣ ଯେଉଁ ବ୍ୟବସ୍ଥା ରହିଛି କେମିତି ଦେଖୁଛନ୍ତି? ଶୈଳସୀମାରୁ ଆସିଛୁ। ଯେଉଁ ବ୍ୟବସ୍ଥା ରହିଛି, ଯେଉଁ ସୁରୁଖୁରୁ ଭାବରେ ବ୍ୟବସ୍ଥା ରହିଛି ନା ନାହିଁ, କି ବିଳମ୍ବ ହେଉଛି, କ'ଣ କହିବେ? ନାଇଁ, ବିଳମ୍ବନି, ଠିକ୍ ଅଛି। ତ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେଉଁ ଭକ୍ତମାନେ ରହିଛନ୍ତି, ସିଧାସଳଖ ଚିତ୍ର ଦେଖିପାରୁଥିବେ ନୀଳିମା ଆପଣ, ଯେଉଁ ବେଢ଼ା ଭିତରେ ମଧ୍ୟ ବ୍ୟାରିକେଡ୍ କରାହେଇଛି ଏବଂ ଜଣେ ପରେ ଜଣେ ଭିତରକୁ ଯାଉଛନ୍ତି ଏବଂ ଦର୍ଶନ କରୁଛନ୍ତି। ଏବଂ ମନ୍ଦିର ଭିତରେ 50% ଭକ୍ତ ଯେଉଁମାନେ ରହିଛନ୍ତି, 50% ଭକ୍ତ ରାତି 10ଟା ସମୟରେ ମହାଦୀପ ଉଠିବ ବୋଲି ଯାହା ବର୍ତ୍ତମାନ ପରିପ୍ରେକ୍ଷୀରେ ଯାହା ସୂଚନା ମିଳୁଛି ଏବଂ ସମସ୍ତ ନୀତିକ୍ରାନ୍ତି ସୁରୁଖୁରୁରେ ବର୍ତ୍ତମାନ ସୁଦ୍ଧା ଚାଲୁଥିବାର ମଧ୍ୟ ଯାହା ଅପଡ଼େଟ୍ ଆସୁଛି କି ନୀତିକ୍ରାନ୍ତି ବର୍ତ୍ତମାନ ସୁଦ୍ଧା ଯାହା ବି ଚାଲିଛି ସୁରୁଖୁରୁରେ ଚାଲିଛି ଏବଂ ଯେଉଁ ଭକ୍ତ ରହିଛନ୍ତି, ଭକ୍ତ ଏବଂ ଭଗବାନଙ୍କର ଯେଉଁ ମିଳନ ରହିଛି ତାହା ଆପଣ ଦେଖିପାରୁଥିବେ ଲୋକଙ୍କ ଭିତରେ କେତେ ଉତ୍ସାହ। ଆଜିର ଏଇ ଜାଗର ଯାତ୍ରାକୁ ନେଇ କେମିତି ସେମାନେ ବ୍ରତ ରଖିଛନ୍ତି, କେତେ ଆହ୍ଲାଦିତ ଅଛନ୍ତି ଆଜିର ଦିନକୁ ନେଇ? ନିହାତି ଭାବରେ ଆମେ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ କ'ଣ କହିବେ, ଆଜି ଦର୍ଶନରେ ଆସିଛନ୍ତି ମହାଦେବଙ୍କର, କ'ଣ କେମିତି ରହିଛି ବ୍ୟବସ୍ଥା, କ'ଣ ରହିଛି ଦର୍ଶନରେ ଆସିଛନ୍ତି, କ'ଣ କହିବେ? ହଁ, ସବୁ ଠିକ୍ଠାକ୍ ତ ଚାଲିଛି, ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ, ବାଲେଶ୍ୱରରୁ ଆସିଛୁ, ଆଉ ବହୁତ ଭଲ ଲାଗୁଛି ଆଉ। ମ୍ୟାଡ଼ାମ ଏତେ ଦୂରରୁ ଆସିଛନ୍ତି ମହାଦେବଙ୍କର ଦର୍ଶନରେ, ମହାଦେବଙ୍କୁ କିଭଳି ଭାବରେ ଆପଣ ଦର୍ଶନ କରିବେ ଭାବୁଛନ୍ତି? ମ୍ୟାଡ଼ାମ ଯଦି ଆମକୁ ଟିକେ ନେବା ପାଇଁ ସୁଯୋଗ ମିଳନ୍ତା ଭିତରକୁ ଠାକୁରଙ୍କ ପୂଜା ଦେଖିବା ପାଇଁ, ତାହେଲେ ବହୁତ ଖୁସି ହୁଅନ୍ତୁ। ନିହାତି ଭାବରେ ଦେଖିପାରୁଥିବେ ଆପଣ ସିଧାସଳଖ ଚିତ୍ର ଯେଉଁ ଏକାମ୍ବର କ୍ଷେତ୍ରର ପୀଠରୁ ଆପଣ ଦେଖିପାରୁଥିବେ, ବାଲେଶ୍ୱରରୁ ଭକ୍ତ ଆସିଛନ୍ତି, ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଆସିଛନ୍ତି ଏବଂ ଜିଲ୍ଲା ବାହାରୁ ମଧ୍ୟ ଆସିଛନ୍ତି। ମ୍ୟାଡ଼ାମ କେତେ ବ୍ୟବସ୍ଥା ରହିଛି, ଆପଣ ଦର୍ଶନ କରିବାକୁ ଯିବେ, ସାଙ୍ଗରେ ଝିଅ ଅଛନ୍ତି, କ'ଣ କେମିତି ଦେଖୁଛନ୍ତି? ହଁ, ସବୁ ଠିକ୍ଠାକ୍ ତ ଚାଲିଛି, ପ୍ରଶାସନ ବହୁତ କଡ଼ାକଡ଼ି ନିୟମ ଲାଗୁ କରିଛି, ଆମେ 2 ଘଣ୍ଟା କାଳ ମାନେ ବ୍ୟାରିକେଡ଼୍ ଭିତରେ ଆସି ଏଠି ଲାଇନ୍ରେ ଏତେ ବାଟ ପହଞ୍ଚିଛୁ, ସବୁ ଠିକ୍ଠାକ୍ ଚାଲିଛି ଆଉ।